ଜୟ ସାଇରାମ। ସକାଳୁ ଉଠିଲି, ଦେଖିଲି କେତେ ସୁନ୍ଦର ଖରା ହେଇଛି। ତାକୁ ଟିକେ ଖସା ଦିଟା ଧୋଇକି ତାକୁ ଚୋପା ଛଡ଼େଇ ନେଇ ଛାତରେ ଶୁଖେଇଲି। ଆଉ ଯେଉଁ ଘରେ ଯେଉଁ ଶୁଖିଲା ଖସା ଥିଲା, ତାକୁ ନେଇ ଟିକେ ଛାତରେ ଶୁଖେଇଦେଲି, କାରଣ ଖସାଟା ବର୍ଷ ସାରା ରହିବ, ନହେଲେ ନଷ୍ଟ ହେଇଯିବ। ତାପରେ ଗାଧୁଆ ପାଧୁଆ ସାରି ବାଡ଼ିକି ଗଲି। ବାଡ଼ିରୁ ଦୁଇଟା କଦଳୀ ଛିଡ଼େଇଲି, ସୁଜନା ଶାଗ ଦୁଇଟା ଛିଡ଼େଇଲି, ଭେଣ୍ଡି ଦୁଇଟା ଛିଡ଼େଇଲି। ତାପରେ ଆସିଲି। ମୁଁ କହିଲି ଆଜି ଟିକେ ବରମ ବର୍ଷା ଛାଡ଼ି ଯାଇଛି, ଟିକେ କୋଳଥ ଡାଲି କରିବା, ଥଣ୍ଡା ଥଣ୍ଡା ପାଗ ଲାଗୁଛି। ହେଠୁ ତାପରେ କ'ଣ କଲି, ଦୁଇଟା କୋଳଥ ଡାଲି ଦୁଇଟା ବାହାର କଲି, ତା ଧୁଆ ଧୁଇ କରି ଯାଇ ଦୁଇଟା ପକେଇଲି। କୋଳଥ ଡାଲିକି ଟିକେ ଆଳୁ ଭର୍ତ୍ତାଟା ବଢ଼ିଆ ଲାଗିବ। ସେଠୁ ଆଳୁ ଦୁଇଟା ସେ କୋଳଥରେ ପକେଇଲି କୋଳଥ ଡାଲିରେ। ତା କୋଳଥ ଡାଲିଟା କ'ଣ କ'ଣ କହିଲେ, ଖଟା ମିଠା ଦେଇକି ତାକୁ ପୁରା ଚିକଣ କରିକି ଘୋଟିଲେ ଟିକେ ଭଲ ଲାଗିବ କୋଳଥ ଡାଲିଟା। ଆଉ ରସୁଣ ଛୁଙ୍କକୁ ତା ସହିତ ଦୁଇଟା ଭେରସୁଙ୍ଗା ପତ୍ର ମିଶେଇ ଛୁଙ୍କଟା ଦେଲେ ବଢ଼ିଆ ହେବ। ତାପରେ କ'ଣ କଲି, ଆଳୁ ଭର୍ତ୍ତା ଟିକେ କଲି, ଭେଣ୍ଡି ଦୁଇଟା ଭାଜିଲି, ଆଉ ମସୁର ଯାଇ ବୋଇତାଳୁ ଟିକେ ପକେଇକି ତାକୁ ସୁଜନା ଶାଗ ଟିକେ ଖଡ଼ିଲି। ଖଡ଼ିକି ତାପରେ କ'ଣ କଲି, ନାତିକି ଗାଧୁଆ ପାଧୁଆ କରେଇ ତାକୁ ଖୁଆଖୁଇ କରେଇଦେଲି। ଆସିକି 2ଟା ହେଇଗଲାଣି, ନାୟକ ବାବୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ଖାଲି ଚାହୁଁଥାଏ, ମୋତେ ବି ଭୋକ ଲାଗିଲାଣି। ନାୟକ ବାବୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ତାକୁ କ'ଣ କ'ଣ କଲି, ନାତିକି ତାପରେ କ'ଣ କଲି, ଶୁଆଶୁଇ କରେଇ ଦେଇ ମୁଁ ସେମିତି ଚାହିଁ ରହିଥାଏ। ତାପରେ ନାୟକ ବାବୁ ଆସିଲେ। ନାୟକ ବାବୁ ଆସିଲା ପରେ ତାଙ୍କୁ ଖାଇବାକୁ ଦେଲି। ନାୟକ ବାବୁ ଖାଇଲେ। ଖାଇସାରିଲା ପରେ ମୁଁ କ'ଣ କଲି, ମୁଁ ସେ ମୋତେ ବି ଭାରି ଭୋକ ହେଉଥାଏ। ମୁଁ ସେଇଠୁ ଆସିଲି, ମୁଁ ଗଣ୍ଡେ ଖାଇଦେଲି। ଖାଇସାରିଲା ପରେ ତାପରେ ମୁଁ ଗଲି ଶୋଏ। ଲୁଗାପଟା ଛାତରୁ ତୋଳିକି ଆଣିଲି। ଛାତରୁ ଆଣିକି, ଛାତରୁ ତୋଳିକି ଆଣିକି ଶୋଇଲି। ତାପରେ ନାତିକି ଉଠେଇଲି। 3ଟା ବାଜିଗଲା, ନାତିକୁ ଉଠେଇଲି। ମୁଁ କହିଲି, ଉଠୁ, 3ଟା ବାଜିଲାଣି, ତୋର 3:30ରେ ଟ୍ୟୁସନ୍ ଅଛି। ନାତି କ'ଣ କଲା, ତାର ଉଠିଲା। ଉଠି ସାରିକି ଟ୍ୟୁସନ୍ ଗଲା। ରହିଲି, ଜୟ ସାଇରାମ।